ତତେ କିଏ ଭୋଗ ଶିଖେଇଲା ତୋ ବୋପା ତ ମା ମୋ ବାପା ମୋ ମା କଲା ବେଳେ ମୁଁ ଏମିତି ପାଣି କରିକି ନା କର ନା କି ଆମ ପାଣି କରି ମୁଣ୍ଡା ହବ ନଡିଆ ନଡ଼ିଆ ଗୁଡ଼ ଗୁଳିକି ବସେଇଦେବେ ନିଆଁରେ ନିଆଁ ଫୁଟୁଥିବ। କଣ ଏବେ ଢାଳିବି କି ଏବେ ଢାଳିବି? ଜୟ ଜଗନ୍ନାଥ ନମସ୍କାର। ଆସନ୍ତୁ ଦେଖିଆ ମୋ ବୋଉ ଆଜି ଭଣ୍ଡାର ଓଷା ଆଜି ସେ ଭୋଗ ଓଷା ଗୁଣ୍ଡରେ ଭୋଗ ବନେଇବା ଦେଖିବା ଚାଲନ୍ତୁ ସେ କେମିତି ଭୋଗ ବନଉଛି। ଏ ଭୋଗକୁ ଆମର ବଡ଼ ହାଣ୍ଡି ବସିବ ବର୍ତ୍ତମାନ ବଡ଼ ହାଣ୍ଡିରେ ବେଶୀ ଭୋଗ ହେବ ଯେମିତି 6-7 ଦିନ ରହିବ। ପିଲାମାନେ ଆମର ଖାଉଛନ୍ତି ଭୋଗ ବେଶୀ ଭଲ ପାଉଛନ୍ତି ଭୋଗକୁ। ଚାଲ ଦେଖିବା ମା କେମିତି ତିଆରି କରୁଛି ବଡ଼ ଓଷା ଭୋଗ। এই দেখ কেতে বড় হাঁডিটে বসিছি পুরা একাথরে আমার 4 বাণ চাউল ভোগ হব। দেখ মা আগুয়া গুড় গুড়িকি পানিরে সে হাঁডিরে ଦେଇକି তাপরে তেজপত্র আউ পকাইছি কটা হবা নড়িয়া কাটিকি পকাইছি 2টা নড়িয়া পকাইছি না 2টা নড়িয়া কাটি পকাইছি চুলিরে বসাইছি। এই দেখ চুনা 4 বাণ চাউল চুনা ମୁଁ କିଛି କାଢ଼ିକି ରଖିନେଇଛି ତାଟିଏ ଖଣ୍ଡେ ରଖିଦେଇଛି। ସେ କେମିତି ଭୋଗ ବନେଇଛି ଦେଖ। ପିଢ଼ାଟା ଆଣିଦେବି ବସିବୁ ଚାଉଳ ଗୁଣ୍ଡକୁ ଏମିତି ପାଣି କରିକି ସେ ଢାଳିବ ଏମିତି ଢାଳା ଆମର ଏମିତି ଢାଳୁ ଏତିକି ଏତିକି ନା ଆଉ ସବୁ ପାଣି ସରିନି ଏଇଟା ମୁଁ ସବୁ ଗୁଣ୍ଡ କରିଦେଉଛି। ଗୁଣ୍ଡକୁ ଏକାଥରେ ମୁଁ କ୍ଷୀର ବନେଇଦେବି। ଏତେ ପାଣି ଏତେ ପାଣି ଦେଉଛି ରହ ମେଣ୍ଡାଟା ଭାଙ୍ଗି ସାରେ ପାଣି ଢାଳିଲେ ତ ମେଣ୍ଡା ଭାଙ୍ଗିବ। ତତେ କିଏ ଭୋଗ ଶିଖେଇଲା ତୋ ବୋପା ତ ମା ମୋ ବାପା ମୋ ମା କଲା ବେଳେ ମୁଁ ଏମିତି ପାଣି କରିକି ନା କର ନା କି ଆମ ପାଣି କରି ମୁଣ୍ଡା ହବ ଆଉ ଏମିତି କଣ ପାଣି ଆଗ ବସାଇ ଦିଅନ୍ତି ତାପରେ ନଡ଼ିଆ ଗୁଡ଼ ଗୁଳିକି ବସେଇଦେବେ ନିଆଁରେ ନିଆଁ ଫୁଟୁଥିବ। କଣ ଏବେ ଢାଳିବି କି ଏବେ ଢାଳିବି? ଆମର ଦେଖ ହେଇଗଲା ଢାଳୁଛି ମା କରୁଛି ମୁଁ କରୁନି ସେ ତାର ବନେଇବ ଭୋଗ ବିଷୟରେ ସେ ଜାଣିଛି ମୁଁ ଜାଣିନି ଭୋଗ ବିଷୟରେ। ମାନେ ଆମର 4 ମାଣ ଚାଉଳରେ ଗୋଟେ ଗରା ପାଣି ମାନେ ଆମେ ଯେତେବେଳେ ପିଠା ତିଆରି କରୁ ପାଣି ଆମର ଅଳ୍ପ ଦରକାର ହୁଏ କାରଣ ଜନ୍ତିବା ପାଇଁ। କିନ୍ତୁ ଆମେ ଯେତେବେଳେ ଭୋଗଟା ବନାଉଛେ ଆମର ଭୋଗଟା ପୁରା ସମ୍ପୂର୍ଣ୍ଣ ଭାବରେ ସିଝିବ ଅରୁଆ ଅଂଶ ଟିକେ ରହିବନି ସେଥିପାଇଁ ଗୋଟେ ପାଣିରେ ଆଉ ପାଣି ଖାଇବ ତାହା ମୁଁ ଜାଣିନି। ଗୋଟେ ପାଣି ଦିଆହେଇଛି ଦେଖିବା ଆଉ କେତେ ପାଣି ଖାଉଛି ଆଉ କୋଟା ସାରା ପାଣି ଆଣିକି ଯୋଗେଇଦେବି କି ଢାଳିବୁ ଏମିତି ଗୁଡ଼ ନଡ଼ିଆ ଚାଉଳକୁ ସମ୍ପୂର୍ଣ୍ଣ ଭାବରେ ଆମେ ଏମିତି ଘାଣ୍ଟିବା ନହେଲେ ତଳେ ଲାଗିଯିବ। ମାର ଟିକେ କାମ ଅଛି ମା ବସେଇ ଦେଇକି ମୋତେ କହିଦେଇକି ପଳେଇଲା ଘରକୁ। ସେ କ'ଣ ବର୍ଷା ଉଠେଇଲାଣି ଧାନ ଛାତ ଉପରେ ଦେଇଛି ସେ ଧାନ ଗୋଟେଇବାକୁ ପଳେଇଲା ମୋତେ କହିଲା ତୁ ଏମିତି ଘାଣ୍ଟୁଥା ଆସିଲେ ମୁଁ ଲୁଣ ପକେଇବି ଆଉ ପାଗ ହେଇଛି କି ନାହିଁ ମୁଁ ଦେଖିବି। ମୋତେ ଘାଣ୍ଟୁଛି ବସିକି ଆଉ ଏମିତି ଘାଣ୍ଟିଲେ ଲାଗିବନି କି ମେଣ୍ଡା ଧରିବନି ତାକୁ ଭଲ ଭାବରେ ଏମିତି ଘାଣ୍ଟୁଛି ଆଉ। ଆଉ କ'ଣ କରିବି ଲୁଣ ପକେଇବୁ ନା ମା ଏଇନା ଲୁଣ ପକେଇବ ପକା ଲୁଣ କେତେ ପକେଇବୁ ଲୁଣ ଏଇଟା ଆମର ହେଇ ଆସିଲାଣି ଟିକେ ଆଉ ହେଇ ଆସିଲାଣି ଦେଖନ୍ତୁ ଭୋଗ ମା ଏଇନା ଉଷା ଗୁଣ୍ଡ ପକେଇବ ମାନେ ଭୋଗ ଗୁଣ୍ଡ ଭଣ୍ଡାର ଗୁଣ୍ଡ ସେଟା କ'ଣ ମସଲା ତିଆରି ହେଇଥାଏ ମୁଁ ତ ଜାଣିନି ସେଇ ଗୁଣ୍ଡଟା ପକେଇଲେ ଭଲ ବାସ୍ନା ହେଇଥାଏ ଭୋଗ ଭଳିଆ ଲାଗେ ଆଉ ଭୋଗ ଉଷା ଗୁଣ୍ଡ ଆଉ ଏଇନା ତ ଝିଅ ଆସିବ ଖାଇ ଆଉ ଉଷା ଗୁଣ୍ଡ ପକେଇଲୁ ନା କ'ଣ ପକଉଛି କି?
माँ बनै देला भोग भोगरे कौन कौन दरकार ला आपन को आउ थरे मु कहि रखुची। माँ 4 माण चावल को चुना कला 2 माण गुड़ नेला 2टा नड़िया नेला तेजपत्र किछि उषा भोग माने उषा गुंड नेला तापरे 4 माण चावल रे गोटे गरा पानी रे सिझेला से भल भाव भोग सिझी जाइए। माँ बनै देला भोग आपन को मु देखै देबी। एई हमर भोग।